ନମସ୍କାର। ପ୍ରଥମେ ନିଟ୍ ଏକ୍ଜାମ୍ କ୍ୱେଶ୍ଚନ୍ ପେପର୍ ଲିକ୍ ପାଇଁ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେସ୍ପନ୍ସିବଲ୍ ହେବା ଦରକାର। ତାଙ୍କୁ ଇସ୍ତଫା ମାଗିବା, ଇସ୍ତଫା ଦେବା ଉଚିତ। ଦ୍ୱିତୀୟରେ, କାଲି ଯନ୍ତର ମନ୍ତରରେ ସୋନମ ୱାଙ୍ଗଚୁକଙ୍କୁ ପୋଲିସ ଉଠାଇ ନେଲା କାହା ଆଦେଶରେ ଜାଣିଛନ୍ତି? ମାନନୀୟ ଉଚ୍ଚ ନ୍ୟାୟାଳୟ ଦିଲ୍ଲୀଙ୍କ ଆଦେଶରେ। ଜଜ୍ କିଏ ଥିଲେ ଜାଣିଛନ୍ତି? ଚିଫ୍ ଜଷ୍ଟିସ୍ ଦେବେନ୍ଦ୍ର କୁମାର ଉପାଧ୍ୟାୟ ଆଉ ଜଷ୍ଟିସ୍ ତେଜସ କର। କାହିଁକି ଏମିତି ଅର୍ଡର ଦେଲେ, ଆପଣମାନେ ଜାଣିଛନ୍ତି? ସୋନମ ୱାଙ୍ଗଚୁକ ମାନେ କାଳେ ସତରେ ମରିଯିବେ ଆଉ ତାଙ୍କର ଦେହ ବି ବହୁତ ଅସୁସ୍ଥ ଥିଲା, ସେଥିପାଇଁ ତାଙ୍କ ଦେହ ଅବସ୍ଥାକୁ ଦୃଷ୍ଟିରେ ରଖି ତାଙ୍କୁ ସେଇ ପୋଲିସମାନଙ୍କୁ ଆଦେଶ ଦେଇଥିଲେ। ଆଚ୍ଛା, ସତରେ ଯଦି ସୋନମ ୱାଙ୍ଗଚୁକ ମରିଯାଇଥାନ୍ତେ, ତେବେ ଭାବିପାରୁଛନ୍ତି ମାନେ କେତେ ବଡ଼ ପ୍ରୋଟେଷ୍ଟ ହେଇଥାନ୍ତା ଆଉ ଦଙ୍ଗା ହେଇଥାନ୍ତା? କିନ୍ତୁ କିଛି ଲୋକଙ୍କ ପାଇଁ ସୁବିଧା ହେଇଥାନ୍ତା, କାହିଁକିନା ପ୍ରୋଟେଷ୍ଟ ତାଙ୍କର ଯେଉଁ ଚାଲିଥିଲା, ସେଟା ସକ୍ସେସ୍ ହେଇଥାନ୍ତା ନା। ଆପଣମାନେ ମଧ୍ୟ ଚାହୁଁନଥିବେ ଯେ ସୋନମ ୱାଙ୍ଗଚୁକ ମରିଯାଆନ୍ତୁ, କିନ୍ତୁ କ'ଣ କରିବା? କିଛି ଲୋକ ତ ଚାହୁଁଛନ୍ତି। କାହିଁକି ତାଙ୍କୁ ଉଠେଇ ନେଲେ? କ'ଣ କ'ଣ ପାଇଁ ନେଇଗଲେ? କେଉଁଠି ରଖିଦେଲେ? ସିଜେପି ବାଲା ଆସନ୍ତା 20 ତାରିଖରେ ଚାଲୋ ସନ୍ଦେଶ ନାଁରେ ଗୋଟେ ରାଲି କରିଥାନ୍ତେ। ସେଥିପାଇଁ କିଏ ଆସିବ କିଏ ନେଇ ପଛ କଥା ହେଲେ, କିନ୍ତୁ ଗୋଟେ ଭିଡ଼ିଓ ଆପଣ ଦେଖିଥିବେ, ଭାଇରାଲ ହେଉଛି, ଯେଉଁଥିରେ ଗୁଣ୍ଡାମାନେ ହିନ୍ଦୀ ଭାଷାରେ ଅସଭ୍ୟ ଭାଷା ଗାଳିମନ୍ଦ କରିକି ଧମକ ଦେଇ କହୁଛନ୍ତି ଆଉ 20 तारीख को हम पहुंच जाएंगे, फिर कौन माई का लाल रोकेगा। କଳା ସାର୍ଟ ପିନ୍ଧିକି ଦି ଚାରିଟା ଗାଡ଼ି ଧରିକି ଠିଆ ହେଇଥିବେ ରାସ୍ତା ଉପରେ। ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଆପଣମାନେ ଦେଖିଥିବେ। ଏଇଭଳି ଯଦି ଗୁଣ୍ଡାମାନେ 20 ତାରିଖ ଦିନ ଆସିକି ମାନେ ଦଙ୍ଗା ଫଙ୍ଗା କରିଦେଲେ, ତାହେଲେ ସେଥିରେ ଲସ୍ କାହାର ହେବ? ସରକାରଙ୍କର। ଆଉ ଆଣ୍ଠେଇବ କିଏ? ସରକାର। ନା ଭାଇ, ସରକାରଙ୍କର ଲସ୍ ହେବନି। ଲସ୍ ହେବ ନର୍ମାଲ ଜେନେରାଲ ଲୋକଙ୍କର। ତାଙ୍କ ପ୍ରପର୍ଟି ଡ୍ୟାମେଜ୍ ହେବ ଯଦି ଦଙ୍ଗା ହେଉଛି। ଆଉ ଲସ୍ ହେବ କେବଳ ନର୍ମାଲ ଲୋକଙ୍କର। ଯଦି ସେମିତି କିଛି ବଡ଼ ଦଙ୍ଗା ହେଲା ଆଉ ସରକାରଙ୍କୁ ବାଧ୍ୟ ହେଇକି ନଇଁବାକୁ ପଡ଼ିଲା, ତାହେଲେ ଫାଇଦା କାହାର ହେବ, ଆପଣ ବୁଝୁଛନ୍ତି? ଦେଶ ଭିତରେ ଫାଇଦା କାହାର, ଦେଶ ବାହାରେ କାହାର ଫାଇଦା, ଆପଣ ବୁଝିପାରୁଛନ୍ତି? ହାଇକୋର୍ଟ କ'ଣଟା ଭୁଲ କଲେ? ସେ କେବଳ ସୋନମ ୱାଙ୍ଗଚୁକଙ୍କ ଶରୀର ମାନେ ଶରୀରର ଅସୁସ୍ଥତା ଦେଖି ତାଙ୍କୁ ସେଥିରୁ ହଟେଇ ଦେଲେ, ପ୍ରୋଟେଷ୍ଟରୁ ହଟେଇ ଦେଲେ। ଏତିକି ହିଁ ତାଙ୍କର ଭୁଲ। ମାନେ ହାଇକୋର୍ଟଙ୍କର କିଛି ଭୁଲ ଅଛି କି? ଏବେ ଯେଉଁ ମଞ୍ଚରେ ସୋନମ ୱାଙ୍ଗଚୁକ ପ୍ରୋଟେଷ୍ଟ କରୁଥିଲେ, ସେଇ ମଞ୍ଚରେ ସିଜେପି ଆଗରୁ ଥିଲା। ଏବେ ସିଜେପି ଆଉ ସୋନମ ୱାଙ୍ଗଚୁକଙ୍କ ପ୍ରୋଟେଷ୍ଟ ଭିତରେ କିଛିଟା ଆଣ୍ଟି ସୋସିଆଲ ମାନେ ଆସି ତାଙ୍କର ନିଟ୍ ଏକ୍ଜାମ୍ ପେପର ଲିକ୍କୁ ଛାଡ଼ିକି ନିଜ ନିଜ ବ୍ୟବସାୟ ଚଲେଇଲେ। ଆଚ୍ଛା, ଏଇ ଆଣ୍ଟି ନ୍ୟାସନାଲ ମାନେ ଯେଉଁମାନେ ଭାରତକୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି, ସେମାନେ ସେ ପେପର ଲିକ୍ ପ୍ରୋଟେଷ୍ଟର ତାଙ୍କର କାମ କ'ଣ? ତାଙ୍କର ସେଥିରେ ଫାଇଦା କ'ଣ? କକ୍ରୋଚ ଜନତା ପାର୍ଟି ସେଭଳି ଆଣ୍ଟି ନ୍ୟାସନାଲ ମାନଙ୍କୁ ସେ ମଞ୍ଚରେ କହିବା ପାଇଁ ସୁଯୋଗ କାହିଁକି ଦେଉଥିଲା? ଷ୍ଟୁଡେଣ୍ଟ ମାନେ କ'ଣ ଏତେ ମୂର୍ଖ ଯେ ଜାଣିପାରୁନାହାନ୍ତି, ସେଇଭଳି ଆଣ୍ଟି ନ୍ୟାସନାଲ ମାନେ ଆସିଲେ ତାଙ୍କର ଯେଉଁ ପ୍ରୋଟେଷ୍ଟଟା ସେମାନେ ନିଟ୍ ଏକ୍ଜାମ୍ ପାଇଁ କରୁଛନ୍ତି, ସେଟା ହାଇଜାକ୍ ହେଇକି ଆଉ କୁଆଡ଼େ ଦିଗହରା ହେଇକି ଆଉ କୁଆଡ଼େ ପଳେଇବ? ସେଟା କ'ଣ ସେ ପିଲାମାନେ ବୁଝିପାରୁନାହାନ୍ତି? ଆପଣମାନଙ୍କୁ ବି କହିବି, ନିଜ ବୁଦ୍ଧିରେ ଦେଖ। ନିଜ ବୁଦ୍ଧିରେ ସବୁ କିଛି ଆପଣଙ୍କ ଆଗରେ ଅଛି ଇଣ୍ଟରନେଟ୍ରେ। ଯେମିତି ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ ଥାଏ, ସେମିତି ଆପଣମାନେ ସବୁ କିଛି ଦେଖି ନିଅନ୍ତୁ ଯେ ଆକ୍ଚୁଆଲି ଘଟଣା କ'ଣ ଘଟୁଛି ଆଉ ତା ପଛରେ କାରଣ କ'ଣ ଅଛି, କେତେ କେତେ ପ୍ରକାର କାରଣ ଅଛି। ଗୋଟେ ଯେମିତି ମୁଦ୍ରାର ଦୁଇଟା ପାର୍ଶ୍ୱ ଥାଏ, ସେମିତି ସବୁ ଘଟଣାର ଦୁଇଟା ବା ତାଠୁ ଅଧିକ ପାର୍ଶ୍ୱ ଥାଏ। ସେଠି ସେ ଆଣ୍ଟି ସୋସିଆଲ ମାନେ ସେ ପ୍ରୋଟେଷ୍ଟରେ କ'ଣ କ'ଣ ନାରାବାଜି କଲେ, ମୁଁ ସେଟା କହୁଛି। ଗୋଟେ ଫାଷ୍ଟ କହିଲେ "अल्लाह रहेंगे" ଆଉ ରାମ ସୀତାଙ୍କୁ ଅପମାନ। ବ୍ରାହ୍ମଣବାଦର ଡିସ୍କସନ୍ ସେଠି ହେଉଥିଲା ଭାଇ। ବ୍ରାହ୍ମଣବାଦର ସେଠି କାମ କ'ଣ? Protest, NEET exam paper leak protest, ବ୍ରାହ୍ମଣବାଦର କାମ କ'ଣ? ଆଉ କିଛିଟା ଅଛନ୍ତି ଏଲ୍ଜିବିଟି, ସେମାନେ ଆସିକି ସେଠି କ'ଣ କରୁଥିଲେ? ଏଲ୍ଜିବିଟି କ୍ୟୁ ସହିତ ନିଟ୍ ପେପର ଲିକ୍ର କ'ଣ, ମୁଁ କିଛି ବୁଝିପାରିଲିନି। ଆଉ ଗୋଟେ ହେଉଛି ଉମର ଖାଲିଦ, ଯିଏ ଦେଶ ବିରୋଧୀ କାର୍ଯ୍ୟକଳାପରେ ୟୁଏପିଏ ଅଣ୍ଡର ଆକ୍ଟରେ ବଞ୍ଚି ଯାଇକି ଜେଲରେ, ଯିଏ ଅଫଜଲ ଗୁରୁର ଶିଷ୍ୟ, ଅଫଜଲ ଗୁରୁର ଫଲୋଅର୍ସ କହିଲେ ଚଳେ। ଆଉ ଅଫଜଲ ଗୁରୁ କିଏ? 2001 ମସିହାରେ ଯିଏ ପାର୍ଲାମେଣ୍ଟରେ ଆଟାକ୍ କରିଥିଲା ଆଉ ଯିଏ ମାଷ୍ଟର ମାଇଣ୍ଡ ଥିଲା। ଆଉ କିଛିଟା ସେଠି ଥିଲେ "हम लेके रहेंगे आज़ादी"। ଭାଇ, 1947 ମସିହାକୁ ପଳେଇଲେ ନା କ'ଣ ଭାଇ? ନିଟ୍ ଏକ୍ଜାମ୍ ପେପର ଲିକ୍ ପାଇଁ ପ୍ରୋଟେଷ୍ଟ ଚାଲିଛି ନା ଏଇଟା 1947 ମସିହା ହେଇଗଲା, ପୁଣି ଦେଶ ପାଇଁ ଜୀବନ ଦେବାକୁ ପଡ଼ିବ? ଯେଉଁ ଏକ୍ଜାମ୍ର ପେପର ଲିକ୍ ପାଇଁ ଏତେ ପାଲା ଚାଲିଛି, ସେ ଏକ୍ଜାମ୍ ଆଉ ଥରେ ହେଇକି ତାର ରେଜଲ୍ଟ ବି ବାହାରି ସାରିଲାଣି। କିନ୍ତୁ ଆମର ଓଡ଼ିଶାରେ ଦେଖିଥିବେ, ଗୋଟେ ଗୋଟେ ଛାତ୍ରୀ ଅଛନ୍ତି, ଯିଏକି ତାଙ୍କର ରୋଲ୍ ନମ୍ବର ପକେଇଲେ ଆଉ ଜଣଙ୍କର ନାଁ ଆଉ ଆଉ ଜଣଙ୍କର ରେଜଲ୍ଟ ଆସୁଛି। ତ ସେଇ ଟାଇପ୍ର ଗୋଟେ ଅଛି, ଆମ ଓଡ଼ିଶା କେସ୍ ହେଇଛି। ସେଥିପାଇଁ ସେ ନିଟ୍ ପେପର ଲିକ୍ ପ୍ରୋଟେଷ୍ଟରେ କିଛି ବି ଇଏ ନାହିଁ। ଓଡ଼ିଶାରେ କାଲି ହେଉଛି ଆମର ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ଚାରିପଟେ ଘେରାଉ ହେଇଥିଲା। ସେଠି ବି ସେ ସେ ଝିଅ ପାଇଁ କୌଣସି ସପୋର୍ଟ ନାହିଁ। କିନ୍ତୁ ଗୋଟେ ଚଲେଇଛନ୍ତି ଆଉ ପାଲା। ଆଉ ମୁଁ ଭାଇ, ଏ ଯେଉଁ ପ୍ରୋଟେଷ୍ଟ ହେଉଛି, ସେ ପ୍ରୋଟେଷ୍ଟରେ ଏତିକି ଟିକେ ହେଲେ ବି ମୋର ସପୋର୍ଟ ନାହିଁ। ନାହିଁ ସେ ସୋନମ ୱାଙ୍ଗଚୁକଙ୍କ ପାଇଁ ମୁଁ ମାନେ ସପୋର୍ଟ କରିଦେବି, ସେଥିରେ ବି ମୋର ନାହିଁ। ମୁଁ କିନ୍ତୁ ଏଇଟା କହିବି ଯେ ଯେହେତୁ ଏଇଟା ଗୋଟେ ନିଟ୍ ପେପର ଲିକ୍ ଗୋଟେ ବହୁତ ବଡ଼ କଥା, ତ ଏଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ସିଟିଂ ମିନିଷ୍ଟର ଅଛନ୍ତି, ଏଜୁକେସନ୍ ମିନିଷ୍ଟର, ତାଙ୍କର ଇସ୍ତଫା ନିହାତି ଦେବା, ସେ ନିହାତି ଦେବା ଦରକାର। ପ୍ଲସ୍ ଆପଣଙ୍କର ଆକାଉଣ୍ଟେବିଲିଟି ବି ଧର୍ମେନ୍ଦ୍ର ପ୍ରଧାନ ରହିବା ଦରକାର। ଆପଣମାନେ ସୋନମ ୱାଙ୍ଗଚୁକଙ୍କୁ ସପୋର୍ଟ କରିବା ପାଇଁ ଗୋଟେ ଦେଖିଥିବେ, ଗୋଟେ ପୋଷ୍ଟ ଆସୁଛି, ଲୋକମାନେ ସବୁ ଇନଷ୍ଟାଗ୍ରାମରେ ସେୟାର କରୁଥିବେ। ସେଥିରେ ଲେଖା ହେଇଥିବ, ଡିମାଣ୍ଡ ଲେଖା ହେଇଥିବ, "I support Sonam Wangchuk"। ତା ବାଁ ପଟ ସାଇଡ଼ରେ ଲେଖା ହେଇଥିବ କିଛିଟା ଡିମାଣ୍ଡ। ସେ ସଭା ତଳକୁ ଦେଖିବେ, ବ୍ୟାନ୍, ବ୍ୟାନ୍ ନିଟ୍, ନିଟ୍କୁ ହିଁ ବ୍ୟାନ୍ କରିଦିଅ। ବାহ! ମୋର ଦୁଇଟା ସାଙ୍ଗକୁ ମୁଁ ନିଜେ ମେସେଜ୍ କରିଥିଲି, ସେ ସବୁ ଷ୍ଟାଟସ୍ ଫାଟସ୍ ପକାଇଥିଲେ ବୋଲି ତାଙ୍କ ସହିତ ଟିକେ ନାକୁ ଯୁକ୍ତିତର୍କ ହେଇଗଲା। ଆଉ ଗୋଟେ ସାଙ୍ଗଟେ ମୋତେ ମେସେଜ୍ କରିଥିଲା, ମୋରି ସାଙ୍ଗଟେ, ତା ସହିତ ବି ଟିକେ ଯୁକ୍ତିତର୍କ ହେଇଗଲା। ତ ମୁଁ କ୍ଲିୟର କରିବାକୁ ଚାହୁଁଛି ଯେ ମୁଁ କାହାକୁ ସପୋର୍ଟ କରୁନି, ବିଜେପି କି କଂଗ୍ରେସ କି ସିଜେପି। ଆଉ ଖାଲି ଏତିକି କହିବି ଯେ ଓଡ଼ିଶାରେ ବି ଯେଉଁ ବିଜେପି ଏବେ ଅଛି, ବିଜେପିର ମୋତେ କାହିଁ ଲାଗୁଛି ଯେ ଏଇଥରକ ସେ ପ୍ରଥମ ଥର ପାଇଲେ ଆଉ ଏଇଟା ହିଁ ଶେଷ ଥର।